ଦେଲେନି ଜୋର ଜବରଦସ୍ତ ଛଡ଼ାଇ ନେଲେ ଆସିଲେ ପଶିଲେ ଆଉ ଲୁଟିଲେ ପାଲ ନେଇଗଲେ ଶତାଧିକ ମହିଳା ଓ ପୁରୁଷ ଦେଖନ୍ତୁ ଏଇ ଦୃଶ୍ୟକୁ ହେଉଛି ଗଜପତି ଜିଲ୍ଲା ଗୁମା ତହସିଲ କାର୍ଯ୍ୟାଳୟର କିପରି ଅଫିସରେ ପଶି ମନ ଇଚ୍ଛା ପାଲ ଲୁଟି ନେଉଛନ୍ତି ଲୋକେ ଯିଏ ଯେମିତି ପାରିଲା ପାଲ ଲୁଟି ନେଲା କିଏ କାର୍ଯ୍ୟାଳୟର ଛାତ ଉପରୁ ଲୁଟିଲା ତ ଆଉ କିଏ ମୁଖ୍ୟ ଫାଟକରୁ ପାଲ ଟେକି ନେଇଗଲା ତେବେ ନିଜ ଜୀବନକୁ ବଞ୍ଚାଇବାକୁ ଯାଇ ସବୁ ଦେଖିବି ଚୁପ୍ ରହିଥିଲେ ତହସିଲ କର୍ମଚାରୀ ତେବେ ତହସିଲ କର୍ମଚାରୀ ଏହା ଦେଖି ମୁଖ୍ୟ ଫାଟକରେ ତାଲା ପକାଇ ଦେଇଥିଲେ ଫଳରେ କିଛି ଲୋକ ଅଫିସ ମଧ୍ୟରେ ଫସି ଯାଇଥିଲେ ସ୍ଥିତି ଅସମ୍ଭାଳ ହେବାରୁ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ସେରେଙ୍ଗ ଥାନା ପୋଲିସ ଓ ଉପଜିଲ୍ଲାପାଳ ସଂଗ୍ରାମ କେଶରୀ ପଣ୍ଡା ସ୍ଥିତି ଶାନ୍ତ କରିବାକୁ ଚେଷ୍ଟା କରିବା ସହ ଘଟଣା ନେଇ ଥାନାରେ ମାମଲା ଦାୟର ହୋଇଛି ତେବେ କେତେ ମାତ୍ରାରେ ପାଲ ଲୁଟ୍ ହୋଇଛି ତାହାର ଆକଳନ ଜାରି ରହିଛି ଗୁମା ଆର୍ଆଇ ବେଆଇନ ଭାବେ କିଛି ହାତ ଗଣତି ଲୋକଙ୍କୁ ପାଲ ବାଣ୍ଟିବାରୁ କିଛି ଲୋକେ ଉଦ୍ୟକ୍ତ ହୋଇ ଏପରି କାଣ୍ଡ ଭିଆଇଥିବା ଜଣାପଡ଼ିଛି କେତେବେଳେ ତିତିଲି ତ କେତେବେଳେ ଲଘୁଚାପ ବର୍ଷା ଲୋକଙ୍କ ଉପରେ ଦାଉ ସାଜୁଛି ବର୍ଷା ଯୋଗୁଁ ଅନେକ କଚ୍ଚା ଘର ମାଟିରେ ମିଶି ଯାଉଛି ଲୋକେ ବାସହରା ହେଉଛନ୍ତି ଆଉ ପରେ ପ୍ରଶାସନ ପ୍ରତିଶ୍ରୁତି ଦେଉଛି ପାଲ ଯୋଗାଇ ଦେବ ସହାୟତା ଦେବ ହେଲେ ପ୍ରତିଶ୍ରୁତି ପାଣିର ଗାର ପାଲଟୁଛି ଯାହାଫଳରେ ସ୍ଥିତି ଶେଷରେ ଏଭଳି ରୂପ ନେଉଛି ଗଜପତିରୁ ଜିତେନ୍ଦ୍ର ବାରିକଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍